Hello students, welcome to our online study point Odisha କ୍ଲାସକୁ। ପିଲାମାନେ, ଆମର ଏଇଟା ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ଚାପ୍ଟର ଗୁଡ଼ିକ ପଢ଼େଇବୁ। ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଆଜି ଷ୍ଟାର୍ଟ କରିବା ପ୍ରଥମ ଚାପ୍ଟର ବା ତୁମର ପ୍ରଥମ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ ଚାପ୍ଟର। ବୁଝିପାରିଲ? ସେ ଚାପ୍ଟର ନାଁ କ'ଣ? କୋଷ ଜୀବକ ଓ ଏହାର ସଂଗଠନ। ପିଲାମାନେ, ଯେତେବେଳେ ବି ସାଇନ୍ସ ପଢ଼ିବା ପାଇଁ ଆସିବ, ଗୋଟେ ଷ୍ଟୋରି ଆକାରର ପଢ଼ିଲେ ତୁମମାନଙ୍କୁ ମନେ ରଖିବାରେ ସହଜ ହେବ ପିଲାମାନେ। ହେଲା, ଏଇ ଯେଉଁ କୋଷ ଜୀବକ ଓ ଏହାର ସଂଗଠନରେ ତୁମମାନଙ୍କୁ କେତୋଟି କ'ଣ ମସିହା ଯେଉଁ ସବୁ ଅଛି, ଇୟର୍ ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ପିଲାମାନେ, କେଉଁ କେଉଁ ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ, ମୁଁ ଆଗେ ତୁମକୁ ଗୋଟେ ଷ୍ଟୋରି ଟାଇପ୍ର କହୁଛି, ତୁମେ ଶୁଣ। ପ୍ରଥମେ କେଉଁ ଚାପ୍ଟର ମନେ ରଖିବା ପାଇଁ ପଡ଼ିବ ନା 1665 ମସିହା ଗୋଟେ ମନେ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ହେଲା କେତେ ରଖିବା ପାଇଁ ମନେ ପଡ଼ିବ? 1839 ମସିହା ମନେ ରଖିବା ପାଇଁ ପଡ଼ିବ। ଆଉ କେତେ ମସିହା ନା 1855 ମସିହା ଗୋଟେ ମନେ ରଖିବା ପାଇଁ ପଡ଼ିବ। ବୁଝିପାରିଲ? ଏଇଭଳିଆ କେତୋଟି ଇୟର୍କୁ ତୁମକୁ ମନେ ରଖିବା ପାଇଁ ପଡ଼ିବ ପିଲାମାନେ। ହେଲା, ପିଲାମାନେ, ଯେତେବେଳେ ପ୍ରଥମେ ସାଇଣ୍ଟିଷ୍ଟ ମାନେ ଜୀବକୋଷ ଉଦ୍ଭାବନ ପାଇଁ ଯେତେବେଳେ ଲାଗି ପଡ଼ିଲେ, ସେତେବେଳେ ପିଲାମାନେ ପ୍ରଥମ କରିକି 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ସାଇଣ୍ଟିଷ୍ଟ ପିଲାମାନେ, ସେ ଗୋଟେ କର୍କ ଗୋଟେ ସେଲ୍ ନେଲେ। କର୍କ ସେଲ୍କୁ ପିଲାମାନେ ସିଏ ଗୋଟେ ମାଇକ୍ରୋସ୍କୋପ୍ରେ ଥୋଇକି ଦେଖିଲେ ଯେତେବେଳେ, ମହୁ ଫେଣା ଟାଇପ୍ର କେତେ ଗୁଡ଼ିଏ କୋଠରୀ ତାଙ୍କୁ ଦେଖାଯାଇଥିଲା। ପିଲାମାନେ, ସେ ତା ନାଁ ଦେଇଥିଲେ ହେଲା କ'ଣ ନା ସେଲା ୱାର୍ଡ଼ ଦେଇଥିଲେ। ବୁଝିପାରିଲ? ହେଲା, ସେଲା ୱାର୍ଡ଼ ଦେଇଥିଲେ। ପିଲାମାନେ, ତମ ବହିରେ କ'ଣ ଦେଇଛି ପିଲାମାନେ, ଆଗକୁ ଦେଖି ଦେଖିକି ଯିବା। ହେଲା, ଦେଖ, ପ୍ରଥମ ଲାଇନ୍ କ'ଣ ଦେଇଛି ନା ଜୀବକୋଷର ଆକାର ଓ ସଂଗଠନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ, କୋଷ ଜୀବକ ଗୁଡ଼ିକ ଦେଖିବା ପାଇଁ କିପରି? ପିଲାମାନେ, ଯେତେବେଳେ ଆମେ ଜୀବକୋଷ ବା କୋଷ ଜୀବକ ବିଷୟରେ ପଢ଼ିବା ପାଇଁ ଆମେ ଚେଷ୍ଟା କରିବା, ସେତେବେଳେ ଆମ ମନରେ କ'ଣ ଗୋଟେ ପ୍ରଶ୍ନ ଆସିବ ନା କୋଷ ଜୀବକ ଗୁଡ଼ିକ ଦେଖିବା ପାଇଁ କିପରି? ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କ ପତଳା ଖଣ୍ଡକୁ ନେଇକି କ'ଣ ନିଜେ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କଲେ। ପିଲାମାନେ, ସେ ଗୋଟେ ସରଳ ଅଣୁବୀକ୍ଷଣ ଯନ୍ତ୍ର ତିଆରି କରିଥିଲେ। ସେଇ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଏଇ କର୍କ ସେଲ୍କୁ ନେଇକି ଦେଖିବା ପାଇଁ ଚେଷ୍ଟା କଲେ। ସେ କ'ଣ ଦେଖିବା ପାଇଁ ପାଇଲେ ନା ସେଥିରେ ଗୋଟେ ମହୁ ଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ୍ୟ ଅନେକ କୋଠରୀ ଥିବା ଲକ୍ଷ୍ୟ କଲେ। ପିଲାମାନେ, ସେ କ'ଣ ଦେଖିବା ପାଇଁ ପାଇଲେ ନା ଅନେକ ଗୁଡ଼ିଏ ଛୋଟ ଛୋଟ କୋଠରୀ ସଦୃଶ୍ୟ ଅନେକ ଗୁଡ଼ିଏ କୋଠରୀ ସେଇଭଳିଆ ଦେଖିବା ପାଇଁ ପାଇଲେ। ସେ ଏଇ କୋଠରୀ ଗୁଡ଼ିକୁ ନାଁ କ'ଣ ଦେଲେ ନା ସେଲା ବା ସେଲ୍ ୱାର୍ଡ଼ ଦେଇଥିଲେ। ପିଲାମାନେ, କିଏ ଦେଇଥିଲେ? କୋଷ ବୋଲି ନାମିତ କରିଥିଲେ କିଏ ନା ରବର୍ଟ ହୁକ୍। ପିଲାମାନେ, 1665 ମସିହାରେ ଗୋଟେ କର୍କ ସେଲ୍କୁ ନେଇକି ସେ ଦେଖିକି ୟା ନାଁ ଦେଇଥିଲେ କ'ଣ? କୋଷ ବୋଲି ନାମିତ କରିଥିଲେ ପିଲାମାନେ। ହେଲା, ନେକ୍ସଟକୁ ଏବେ ଯିବା। ପିଲାମାନେ, ବୁଝିପାରିଥିବ ଏହା କ'ଣ ଦେଇଛି। ହେଲା, ତାପରେ ତୁମେ ଗୋଟେ ପିଆଜ ଏକ ପିଆଜର ଗୋଟେ ପତଳା ଆବରଣ ବାହାର କର। ପିଲାମାନେ, ପିଆଜର ଗୋଟେ ପତଳା ଆବରଣ ଭିତରୁ ଗୋଟେ ବାହାର କର ଆଉ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ସେଥିରେ ପ୍ରାୟ ଏକ ପ୍ରକାର ଓ ଏକ ଆକୃତିର ଅନେକ କୋଠରୀ ଦେଖିବାକୁ ମିଳିବ। ପିଲାମାନେ, ଗୋଟେ ଯଦି ପିଆଜର ଗୋଟେ ପତଳା ଆବରଣ ଆଣିକି ଆମେ ଦେଖିବା ଅଣୁବୀକ୍ଷଣ ସାହାଯ୍ୟରେ, ତାହେଲେ ଆମେ କ'ଣ ପାଇବା ନା ଅନେକ ଗୁଡ଼ିଏ ଛୋଟ ଛୋଟ କୋଠରୀ ଆକାରର ସଦୃଶ ଅନେକ ଗୁଡ଼ିଏ ଦେଖିବା ପାଇଁ ପାଇବା। ହେଲା, ପିଆଜର ଏଇ ଯେଉଁ ପତଳା ଆବରଣ ଥିବା ସେଇ ଏକ ପ୍ରକାର ଆକୃତିର କୋଷ ଗୁଡ଼ିକୁ କୋଷ କୁହାଯାଏ। ମାନେ ଦେଖ, ପିଆଜ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆଣି ଦେଖିବ, ତା ଦେହରେ ଏଇଭଳିଆ ସବୁ ଛୋଟ ଛୋଟ କୋଠରୀ ଗୁଡ଼ିକ ଲାଗି ଲାଗିକି ଥିବେ। ପିଲାମାନେ, ଏଇ ଯେଉଁ ଗୋଟିଏ କୋଠରୀକି କୋଷ କୁହାଯାଏ। ସେଭଳିଆ ଅନେକ ଗୁଡ଼ିଏ କୋଷ ମିଶିକି ଟିସ୍ୟୁ ତିଆରି କରିଥାନ୍ତି ପିଲାମାନେ। ହେଲା, ଆଉ ଗୋଟେ ପିଲାମାନେ କ୍ଲାରିଟି କ'ଣ ନିଅ ନା ଗୋଟିଏ ସେଲ୍ ପିଲାମାନେ, ଅନେକ ଗୁଡ଼ିଏ ସେଲ୍ ମିଶିବେ। କ'ଣ ମିଶିବେ? ଅନେକ ଗୁଡ଼ିଏ ସେଲ୍ ମିଶିକି ପିଲାମାନେ କ'ଣ କରନ୍ତି ନା ଟିସ୍ୟୁ ଗଠନ କରନ୍ତି। ଅନେକ ଗୁଡ଼ିଏ ଟିସ୍ୟୁ ମିଶିକି ପିଲାମାନେ କ'ଣ ଗଠନ କରନ୍ତି ନା ଅର୍ଗାନ ଗଠନ କରନ୍ତି। ଅନେକ ଗୁଡ଼ିଏ ଅର୍ଗାନ ମିଶିକି କ'ଣ କରନ୍ତି ନା ଗୋଟିଏ ଅର୍ଗାନିଜିମ୍ ଗଠନ କରନ୍ତି। ଏହାର ଅର୍ଥ କ'ଣ ନା ଗୋଟିଏ ଅନେକ ଗୁଡ଼ିଏ ସେଲ୍ ମିଶିକି ଗୋଟିଏ ଟିସ୍ୟୁ ଫର୍ମେସନ୍ କରିବେ। ଅନେକ ଗୁଡ଼ିଏ ଟିସ୍ୟୁ କ'ଣ କରିବେ ନା ହାତ ଗୋଡ଼ ତିଆରି କରିବେ। ଅର୍ଗାନ କହୁଛେ ଆମେ ତାକୁ ଇଂଲିଶରେ। ହାତ ଗୋଡ଼ ତିଆରି କରିବେ। ଅନେକ ଗୁଡ଼ିଏ ହାତ ଗୋଡ଼ ମିଶିକି କ'ଣ ଗୋଟେ ମଣିଷ ପ୍ରସ୍ତୁତ ହେଲା। ବୁଝିପାରିଲ ନା ନାହିଁ କ'ଣ କେମିତି ହୁଏ? ତାପରେ ପିଲାମାନେ, ସେ ଯେଉଁ ପିଆଜ ଯେଉଁ ଷ୍ଟ୍ରକ୍ଚର ଦେଖିଲେ ଅଣୁବୀକ୍ଷଣ ସାହାଯ୍ୟରେ, ତା ନାଁ କ'ଣ ଦେଲେ ସିଏ? କୋଷ ତାକୁ କହିଲେ। ବୁଝିପାରିଲ? ଆଉ ପରବର୍ତ୍ତୀ ସମୟରେ ପିଲାମାନେ, 1831 ମସିହାରେ ରବର୍ଟ ବ୍ରାଉନ୍ ପିଲାମାନେ ନ୍ୟଷ୍ଟି ବାହାର କଲେ। ନ୍ୟଷ୍ଟିର ଅର୍ଥ କ'ଣ ପିଲାମାନେ? ଇଏ ଗୋଟେ କୋଷ ହେଲେ ତା ଭିତରେ ଗୋଟେ କ'ଣ ଅଛି ନା ନ୍ୟଷ୍ଟି ଅଛି। ପିଲାମାନେ, ନ୍ୟଷ୍ଟି ଭିତରେ ଡିଏନ୍ଏ ଅଛି। ପିଲାମାନେ, କ'ଣ ଅଛି? ଡିଏନ୍ଏ ଅଛି ନ୍ୟଷ୍ଟି ଭିତରେ। ହେଲା, ସେ କିଏ ବାହାର କରିଥିଲେ ସେ ନ୍ୟଷ୍ଟିକି? ରବର୍ଟ ବ୍ରାଉନ୍ ବାହାର କରିଥିଲେ। କେଉଁ ମସିହାରେ? 1831 ମସିହାରେ। କେଉଁ ମସିହାରେ? 1831 ମସିହାରେ ପିଲାମାନେ। ନେକ୍ସଟକୁ ଏବେ ଯିବା। କ'ଣ ନା 1839 ମସିହାରେ ପୁର୍କିଞ୍ଜି ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ପିଲାମାନେ, 1839 ମସିହା, କେଉଁ ମସିହା? 1839 ମସିହାରେ ପୁର୍କିଞ୍ଜି କ'ଣ କରିଥିଲେ ନା ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ ଦେଖିଥିଲେ। ପିଲାମାନେ, ପ୍ରୋଟୋପ୍ଲାଷ୍ଟ ଦେଖିଥିଲେ ଅର୍ଥ କ'ଣ? ନ୍ୟଷ୍ଟି। ପିଲାମାନେ, ନ୍ୟଷ୍ଟିକି ଛାଡ଼ି ଦେଇକି ଆଉ ଯେତିକି ଅଂଶ ରହିଲା, ସେଇଟା ହେଲା କ'ଣ? ପ୍ରୋଟୋପ୍ଲାଷ୍ଟ ପିଲାମାନେ। ହେଲା, ଗୋଟେ କୋଷ ଭିତରେ ନ୍ୟଷ୍ଟିକି ଛାଡ଼ି ଦେଇକି ଆଉ ଯେତକ ଜାଗା ସବୁ ରହିଲା, ସେ ଜାଗାର ନାଁ ହେଲା କ'ଣ? ପ୍ରୋଟୋପ୍ଲାଷ୍ଟ ବା ପ୍ରୋଟୋପ୍ଲାଜମ। ସେଇଟା ଆଦିଜୀବକ କିଏ ଦେଖିଥିଲେ? 1839 ମସିହାରେ ପୁର୍କିଞ୍ଜି ଦେଖିଥିଲେ ପ୍ରଥମ କରିକି। ତାପରେ ନେକ୍ସଟ ପିଲାମାନେ କ'ଣ ଦେଖିବା ନା 1839 ମସିହାରେ ସିଲଡନ୍ ଆଉ ସୁଆନ୍ ଦୁଇ ଦୁଇ ସାଇଣ୍ଟିଷ୍ଟ କ'ଣ କଲେ? କୋଷ ସିଦ୍ଧାନ୍ତ ଦେଇଥିଲେ। କୋଷ ସିଦ୍ଧାନ୍ତ କିଏ ଦେଇଥିଲେ? 1839 ମସିହାରେ ସିଲଡନ୍ ଆଉ ସୁଆନ୍ ଦେଇଥିଲେ। ପୁଣି 1855 ମସିହାରେ ପିଲାମାନେ ରୁଡଲଫ ଭିର୍କୋ କହିଲେ ଯେ କୋଷ ବିଭାଜନକ୍ଷମ। କୋଷ ନିଜେ ବିଭାଜନ କରିକି କ'ଣ ଗୋଟେ ମଣିଷଟେ ପ୍ରସ୍ତୁତ କରିପାରିବ ବା ଗୋଟେ ଉଦ୍ଭିଦଟେ ପ୍ରସ୍ତୁତ କରିପାରିବ। କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଗୋଟେ ପୂର୍ବ କୋଷରୁ ସୃଷ୍ଟି ହୋଇଥାଏ। ପିଲାମାନେ, ସେ କ'ଣ କହିଲେ ନା ଗୋଟେ ଯେତେବେଳେ ନୂତନ କୋଷ ଗୋଟେ ସୃଷ୍ଟି ହେବ, ସର୍ବଦା ତାର ପୁରୁଣା କୋଷରୁ ସୃଷ୍ଟି ହେବ। ପିଲାମାନେ, ଗୋଟେ ପୁରୁଣା କୋଷ ଥିବ, ତାର ବିଭାଜନ କିମ୍ବା ତାର ମଡ଼ିଫିକେସନ୍ ଫଳରେ ହେଲା ତାର କିଛି ଗୋଟେ ଚେଞ୍ଜ ଆସିଯିବ ଯଦି ତା ଦେହରେ, ତାହେଲେ ଗୋଟେ ନୂତନ କୋଷ ଗଠନ ହେବ। ପିଲାମାନେ, ଏଇଟା କିଏ କହିଲେ? ରୁଡଲଫ ଭିର୍କୋ କହିଲେ 1855 ମସିହାରେ। ପିଲାମାନେ, ଆମେ ଆକୁ କେମିତି ଷ୍ଟୋରି ହିସାବରେ ମନେ ରଖିବା ନା ପ୍ରଥମେ ପିଲାମାନେ କୋଷ ଜୀବକ ଯେତେବେଳେ ଖୋଜା ଚାଲିଲା, 1665 ମସିହା। ପିଲାମାନେ, ମନେ ରଖ, ପ୍ରଥମ ମସିହା କିଏ ଆସିଥିଲେ ସାଇଣ୍ଟିଷ୍ଟ ନା ରବର୍ଟ ହୁକ୍। ସେ କ'ଣ କହିଲେ? ସେଲ୍ ନାମ ଦେଲେ, କର୍କ ସେଲ୍କୁ ଦେଖିଥିଲେ। 1665 ଗଲା ପରେ କେଉଁ ମସିହା ଆସିବ ନା ଦେଖ, 1831 ମସିହା। କିଏ କରିଥିଲେ ନା ନ୍ୟଷ୍ଟି ଦେଖିଥିଲେ। ନ୍ୟଷ୍ଟି ଦେଖିଥିଲେ। ହେଲା, 1831 ମସିହା ପିଲାମାନେ ନ୍ୟଷ୍ଟି ଦେଖିଥିଲେ କିଏ? ରବର୍ଟ ବ୍ରାଉନ୍ ଦେଖିଥିଲେ। ବୁଝିପାରିଲ? ତାପରେ 1839 ମସିହା ପିଲାମାନେ ପୁର୍କିଞ୍ଜି ଦେଖିଥିଲେ କ'ଣ ନା ଆଦିଜୀବକ ଦେଖିଥିଲେ। ପିଲାମାନେ ଦେଖ, ଯେତେବେଳେ ନ୍ୟଷ୍ଟି ଦେଖିକି ପୁରା ଯେତେବେଳେ ସବୁ ସାଇଣ୍ଟିଷ୍ଟ କହିଲେ ନ୍ୟଷ୍ଟି ମିଳିଗଲାନି, ମାନେ କ'ଣ ଅଛି ଆଉ? ନ୍ୟଷ୍ଟିକି ଛାଡ଼ି ଦେଇକି ଆଉ ଯେତେକ ଅଂଶ ରହିଲା, ଆଦିଜୀବକ ତାକୁ କହିଲେ। ତାକୁ କିଏ ଦେଖିଲେ ନା କିଏ ଦେଖିଲେ? ରବର୍ଟ ବ୍ରାଉନ୍ ଦେଖିଲେ କ'ଣ? ନ୍ୟଷ୍ଟି। 1839 ମସିହାରେ ପୁର୍କିଞ୍ଜି ଦେଖିଲେ ଆଦିଜୀବକ। ତାପରେ ପିଲାମାନେ, ଏ ଯେଉଁ ଦୁଇଟା ନ୍ୟଷ୍ଟି ଦେଖିଲେ, ଆଦିଜୀବକ ଦେଖିଲେ, ତାକୁ ମିଶେଇକି ଗୋଟେ କୋଷ ସିଦ୍ଧାନ୍ତ ଦିଆହେଲା। ମାନେ କୋଷ ଏହିପରି କାମ କରେ ଆମ ଦେହ ଭିତରେ। ହେଲା, କୋଷ ସିଦ୍ଧାନ୍ତର ଅର୍ଥ କିଏ ଦେଲେ ନା ସିଲଡନ୍ ଆଉ ସୁଆନ୍ ଦେଇଦେଲେ ଦୁଇ ଜଣ 1839 ମସିହାରେ ପିଲାମାନେ ଦେଲେ। ହେଲା, 1839 ମସିହାରେ ସିଲଡନ୍ ଆଉ ସୁଆନ୍ କ'ଣ କହିଲେ ନା କୋଷ ସିଦ୍ଧାନ୍ତ ଦେଲେ। ଆଉ ତାପରେ ଅଠରଶହ ପିଲାମାନେ ଆଉ ଲାଷ୍ଟ ମସିହା ଗୋଟେ ମନେ ରଖ, 1855 ମସିହାରେ ପିଲାମାନେ କିଏ ନା ରୁଡଲଫ ଭିର୍କୋ। ପିଲାମାନେ, ସେ କ'ଣ କହିଲେ ନା କୋଷ ବିଭାଜନକ୍ଷମ ଆଉ ଗୋଟିଏ କୋଷରୁ ସର୍ବଦା ନୂତନ କୋଷଟି ସର୍ବଦା ସୃଷ୍ଟି ହେବ କେଉଁଠି ନା ପୁରାତନ କୋଷରୁ ସୃଷ୍ଟି ହୋଇଥାଏ। ପିଲାମାନେ, ତାପରେ ପିଲାମାନେ ଆମେ ଅନେକ ଗୁଡ଼ିଏ ଆମ କ'ଣ ଆଖପାଖରେ କ'ଣ ଦେଖୁଛେ ନା ଭାଇରସ୍, ବ୍ୟାକ୍ଟେରିଆ, ଆଦି ପ୍ରାଣୀ, ଶୈବାଳ ଗୁଡ଼ିକ ଦେଖୁଛେ ପିଲାମାନେ। ହେଲା, ଆଦି ପ୍ରାଣୀ, ଶୈବାଳ ଓ ବ୍ୟାକ୍ଟେରିଆ ପିଲାମାନେ ଗୋଟିଏ କୋଷରେ ପ୍ରସ୍ତୁତ ବୋଲି ଆମେ ତାକୁ କହୁଛେ ଏକକୋଷୀ ଜୀବ। ଆଉ ପିଲାମାନେ, ଯେଉଁ ମଣିଷ ରହିଲେ, ଜୀବ ଗୁଡ଼ିକ ରହିଲେ, ଜୀବ ଗୁଡ଼ିକ ହେଲା ବହୁକୋଷୀ କୋଷ, ମାନେ ଅନେକ ଗୁଡ଼ିଏ କୋଷରେ ସେମାନେ ପ୍ରସ୍ତୁତ ହୋଇଛନ୍ତି। ପିଲାମାନେ, ବୁଝିପାରିଲ? କୋଷକୁ ତାଙ୍କର କ'ଣ, କୋଷକୁ ସଂଖ୍ୟା ଅନୁସାରେ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଏକକୋଷୀ ଜୀବ, ଆଉ ଗୋଟେ ହେଲା ବହୁକୋଷୀ ଜୀବ। ଯେଉଁଠି ଗୋଟିଏ କୋଷ ଦେଖାଯିବ, ଆମେ ତାକୁ କହୁଛେ ଏକକୋଷୀ ଜୀବ, ଆଉ ଯେଉଁଠି ଅନେକ ଗୁଡ଼ିଏ କୋଷ ଦେଖାଯିବ, ତାକୁ ବହୁକୋଷୀ ଜୀବ କହୁଛେ। ଆମ ଜୀବ ଜଗତରେ ଭାଇରସ୍, ବ୍ୟାକ୍ଟେରିଆ, ଆଦି ପ୍ରାଣୀ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ ଓ ଉଦ୍ଭିଦ ପ୍ରାଣୀ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ପିଲାମାନେ, ଏଇ ଯେଉଁ ସମସ୍ତେ ଦେଖାଯାଆନ୍ତି, ଭାଇରସ୍ ଗୁଡ଼ା ଅନେକ ଗୁଡ଼ିଏ ଦେଖାଯାଆନ୍ତି, ତାଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହର୍ତ୍ତି ଶୈବାଳ ଆଉ ଆଦି ପ୍ରାଣୀ ପିଲାମାନେ ଇତ୍ୟାଦି ଅଣୁଜୀବ ଶରୀରର ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଉଦ୍ଭିଦ ପ୍ରାଣୀ ପିଲାମାନେ ବହୁ କୋଷରେ ଗଠନ ହୋଇଥାନ୍ତି। ହେଲା, ଏକକୋଷୀ ବିଶିଷ୍ଟ ଜୀବଙ୍କୁ ଆମେ କ'ଣ କୁହାଯାଏ? ଏକକୋଷୀ ଜୀବ କୁହାଯାଏ। ବହୁକୋଷୀ ବିଶିଷ୍ଟ ଜୀବଙ୍କୁ ଆମେ କ'ଣ କହୁଥାଉ? ବହୁକୋଷୀ ଜୀବ କହିଥାଉ। ପିଲାମାନେ, ଆମୋଇବା ପିଲାମାନେ କ'ଣ ନା ଏକକୋଷୀ ଜୀବ ଥାଏ। ଆମୋଇବା କ'ଣ? ଆମୋଇବା ଭଳି ଏକକୋଷୀ ଜୀବ ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ ଡାଇଜେସନ୍, ଶ୍ୱାସକ୍ରିୟା ରେସ୍ପିରେସନ୍, ରେଚନ ଏକ୍ସକ୍ରିସନ୍ ଆଉ ବୃଦ୍ଧି ଗ୍ରୋଥ୍, ପ୍ରଜନନ ଆଉ ରିପ୍ରଡକ୍ସନ୍ ଆଦି କେବଳ ଗୋଟିଏ କୋଷ ମଧ୍ୟରେ ସମାହିତ ହେଉଛି। ପିଲାମାନେ, ଯେଉଁ ଆମୋଇବା ଥାଏ, ଆମୋଇବାର ଗୋଟିଏ କୋଷରେ ତାର ସମସ୍ତ ଜୀବନର ଯେଉଁ ପ୍ରକ୍ରିୟା ରହିଲା, ସବୁ ଗୋଟିଏ କୋଷ ମଧ୍ୟରେ ସମ୍ପାଦିତ ହୋଇଥାଏ ଆମୋଇବାର। ଆମୋଇବା ହେଲା ପିଲାମାନେ ଏଇଭଳିଆ ଦେଖିବା ପାଇଁ ଆମୋଇବା। ହେଲା, ତାର ଏଇ ଗୋଟିଏ କୋଷ ଭିତରେ ତାର ସବୁ ପ୍ରକାର ଜିନିଷ କାର୍ଯ୍ୟ ସମାପନ ହୋଇଥାଏ। ପରିପାକ, ଶ୍ୱାସକ୍ରିୟା ସବୁ ଗୋଟେ ପ୍ରକାର ହେଇଥାଏ। କିନ୍ତୁ ବହୁକୋଷୀ ପିଲାମାନଙ୍କର ମାନେ କ'ଣ ନା ଆମ ହାତ ରହିଛି। କ'ଣ ବହୁକୋଷୀ ଜୀବ? ଆମେ ମଣିଷ, ଆମର କ'ଣ ରହିଛି ନା ହାତ ରହିଛି। ପିଲାମାନେ, କ'ଣ ନା ଜିନିଷ ଧରିବା ପାଇଁ ପାଟି ରହିଛି, ଚୋବେଇକି ଡାଇଜେସନ୍ କରିବା ପାଇଁ ପେଟରେ ଅଛି କ'ଣ? ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେଉଁଗୁଡ଼ିକ ଖାଦ୍ୟକୁ ହଜମ କରୁଛି ବା ପାଚନ କ୍ରିୟାରେ ସାହାଯ୍ୟ କରୁଛି। ପିଲାମାନେ, ବୁଝିପାରିଲ? ଆମର ଅନେକ ଗୁଡ଼ିଏ କ'ଣ ଡାଇଜେସନ୍, ଆବଜର୍ପସନ୍, ଆମର କ'ଣ ବଡ଼ିରେ ଅନେକ ଗୁଡ଼ିଏ ପାର୍ଟ ଅଛି, ସେଗୁଡ଼ିକ କରିଥାଏ। ପିଲାମାନେ, ବୁଝିପାରୁଛ ତ? କ'ଣ ନା ଆମୋଇବାର ସେଇ ଗୋଟିଏ କୋଷ ଭିତରେ ସବୁ କାର୍ଯ୍ୟ ହୋଇଥାଏ, କିନ୍ତୁ ବହୁକୋଷୀ ଜୀବମାନଙ୍କର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟ ହୋଇଥାଏ ପିଲାମାନେ। ହେଲା, ତାପରେ ପିଲାମାନେ ଦେଖ, ଶେଷରେ କ'ଣ ଦେଇଛି? ଜୀବମାନଙ୍କର ଜୀବନ କ୍ରିୟା ସେମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣ କୋଷରେ ତିଆରି ବିଭିନ୍ନ ଟିସୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ପିଲାମାନେ, ୟାର ଅର୍ଥ କ'ଣ କହିଲା ନା ଜୀବମାନଙ୍କର ଜୀବନ ପ୍ରକ୍ରିୟା, ପିଲାମାନେ, ଆମର ଯେଉଁ ଜୀବନ ପ୍ରକ୍ରିୟା ବଞ୍ଚିବା ପାଇଁ ଶରୀରରେ ଥିବା ଅତ୍ୟନ୍ତ ସ୍ୱତନ୍ତ୍ର ଧରଣର କୋଷ, ସେ କ'ଣ ତିଆରି କରିଥାନ୍ତି? ଟିସୁ। ଟିସୁ ମିଶିକି ଅନେକ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିଛନ୍ତି। ସେ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ଆମ ଜୀବନ କ୍ରିୟା ବଞ୍ଚି ରହିଥାଏ। ଏହି କୋଷ ଗୁଡ଼ିକ, କୋଷମାନଙ୍କର ଗଠନ କାର୍ଯ୍ୟ ସମ୍ବନ୍ଧରେ ତୁମେ ଅଷ୍ଟମ ଶ୍ରେଣୀ ପିଲାମାନେ କିଛି ପଢ଼ିଥିବ କୋଷ ବିଷୟରେ, ମୁଁ ଅନୁମାନ କରୁଛି। ଯଦି ବି ନ ପଢ଼ିଛ, ମୁଁ ତୁମକୁ ଏଇ କ୍ଲାସ୍ରେ ସବୁ କହିଦେବି, ହେଲା, ନେକ୍ସଟ କ୍ଲାସ୍ରେ। ବର୍ତ୍ତମାନ ଆମ ସେଇ ବିଷୟରେ ଅଧିକ ଆଲୋଚନା କରିବା। ପିଲାମାନେ, ଏତିକି କହିକି ରହୁଛି। ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ଆମର ଚ୍ୟାନେଲର ଏଇଟା ପ୍ରଥମ ଭିଡ଼ିଓ। ପିଲାମାନେ, ଯଦି ୟାକୁ ତମକୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ପିଲାମାନେ କ'ଣ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ତୁମ କତିକି ନୋଟିଫିକେସନ୍ ସବୁ ଚ୍ୟାନେଲର ଯିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ ପିଲାମାନେ ସବସ୍କ୍ରାଇବ୍ କରିକି, ହେଲା? ଆଉ ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ? ଜୀବର ମୌଳିକ ଏକକ ବା କୋଷ ବିଷୟରେ ଆହୁରି ଷ୍ଟଡି କରିବା। ଏତିକି କହିକି ରହୁଛି ପିଲାମାନେ। ଅନଲାଇନ୍ କ'ଣ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି।